ಲೇಡಿ ಹಳೆ ಟಿ ಶರ್ಟ ಬಿದ್ದಿದೆ ಹಳೆ ಟಿ ಶರ್ಟ ಬಿದ್ದಿದೆ ଚେଟା ଫାଟୁ ଭାଙ୍ଗିଦେଲେ ହେଉଛି ଭଲ ପେନିରୁ ଭାଙ୍ଗିଲେ ଘର ବେଲେ ଭାଇନା ବଜାର ନୁ
ସମସ୍ତ ମା ଆଜ୍ଞା ଗୁଦୁ ଗୁଦୁ ହେଲେ ଏଟା ହିଁ କିଛି ଦେଖନ୍ତୁ ହଁ ନୂଆ ପାର୍ଟି ନଳିଆଡ଼ରେ ନଳିଆଡ଼ ନଳିଆଡ଼ରେ ଗର୍ବ ହେଲେ ଭଲ ଲାଗିବ ରାଜାରେ ରାଜା କେହି ଭାବିଲେ ହେଲେ ଯିଏ ତ ଏଟା ଉନ୍ନତି ହେବା କ'ଣ ହେଲେ ଏଇଟା ତାଙ୍କ ଦିନକୁ ବହି ପଡ଼ୁଥିଲେ ତା ନିଶ ବାହାରି ପଡ଼ୁଛି ତା ସିନ ପଡ଼ୁଛି ତାଙ୍କ ଦିନକୁ ଉଠୁନଥିଲେ ତାଙ୍କ ଉଠୁନଥିଲେ ଆମେ କାହା ପକୁ କୁହନ୍ତି ବୋଲି ତୁ ତତେ ଠିଆ ହେଇ ପକୁ କୁହନ୍ତି ହଁ ସେଟାର ମୋର ମାଡ଼ଗୋଳ ହେଇଥିଲା ନାଗାର୍ଜୁନ ହେଇନି ସାର ମାନଙ୍କ କାହିଁ ଦଶକୁ ମୁଁ ଜଣେ ଜୟଦ୍ରଥ ଯେଉଁନି ସିଏ ମୋ ସବୁ ମୋ ପିଲା ଏବେ ଅପୋଜିଟ୍ ପାର୍ଟି ଯାଇକି ମତେ ଟାକା ଫାଇଦେବ କେସ୍ ହେଇଛି ନା ତାର ମୋର କେସ୍ ତାର ମୋର କେସ୍ ଚାଲିଛି ମାନା ମୁଁ ଦେଖିଲି ମାନା ଦେଖିଲି ଗୋଟେ ତାଙ୍କର ପାଞ୍ଚ ଗୁଣ ଖାପ ଏ ପାଞ୍ଚ ଗୁଣ ଛାତ୍ର ହଉ ମୁଁ ତ ଗେଇ ହେଲେ ମୁଁ ତ କହିଦେଉଛି ଆମ ଆଗେ ପାର୍ଟି ବଡ଼ ବଢ଼ିଆ ପାର୍ଟି ତମର ଅଠାଶ ଦିନ ସେଥିରେ ଯିଏ ପାଣି ଆସର କରନି କି ଧାଡ଼ ପାଣି ଯାଇଛି କି ମୁଁ ଡେଟ୍ରେ କାମ କରୁଥିଲି ମୁଁ ଆଇଲି ଡେଟ୍ରେ କାମ କରୁଥିଲି ମୁଁ କେମିତି ତିନି ଘଣ୍ଟା ଆଗରୁ ପକେଇଲି ବୁଲିକି ପଡ଼ିବା ସେମାନେ ସେଇ ସାଇଜ୍ରେ ଆଗରୁ ଲଗିବାରଛି ସେଟା କି ପାର୍ଟିଟା ଭାଇନା କି ପାର୍ଟିରେ ଗଲ ଗାଡ଼ି ଗଲ ଚିଛା ପାର୍ଟିରେ କ'ଣ ସେଟା କହିଲ ଗୋଟେ ସାର୍ ପାର୍ଟିରେ ଯେଉଁ ଗାଡ଼ି ଗଲ କ'ଣ ନାଇଁ କ'ଣ କହିଲ ଯେ ପାର୍ଟିଟା କିଏ ବୋଇଲନି କି ପାର୍ଟିଟା କହିଲ ଯେ ସେ ପାର୍ଟିଟା କିଏ ପାର୍ଟିଟା କିଏ ବୋଇଲନି କି ଛୁଞ୍ଚଣା ପାର୍ଟିନା କିଏ ପାର୍ଟି କ'ଣ କହିଲ ଯେ ତମେ କ'ଣ ବୋଲି କହିଲ ସେ ପାର୍ଟିଟା କିଏ କେନ୍ଦା କି ଜଣ ଏଇଟା ପାର୍ଟି କିଏ କହିଲା ମୁଁ ତ ରହୁଛି ମୋ ରହୁନି କି ନା ମୁଣ୍ଡା ରହିଯାଉଛି ସେ ରହୁନି ହଁ ବାନ୍ଧିବ ସବୁ
Thank you.